নিজ রাজ্য ছাড়ি তামিলনাড়ু ভଳି রাজ্ୟରେ রহি মহাশিবরাত্রি কেমিতি পাଳନ কলু ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖଉଛି। ପ୍ରଥମେ ତ ସକାଳୁ ସକାଳୁ ଉଠିକି ପଳେଇ ଗଲି ଗାଧେଇବା ପାଇଁ। ଆଉ ଗାଧେଇକି ଆସି ସାରିବା ପରେ ଆମେ ମାନେ ଜମା ଡେରି ନ କରି ସାଙ୍ଗେ ସାଙ୍ଗେ ବାହାରି ପଡିଲୁ ମନ୍ଦିର ଆଡକୁ ଯିବା ପାଇଁ। ଆଉ ଯେହେତୁ ଆଜି ସକାଳୁ ସକାଳୁ ମନ୍ଦିର ଯିବା ପାଇଁ ବାହାରିଲୁ ସେଥିଲାଗି ଆଜି ମନଟା ପୁରା ଶାନ୍ତି ଲାଗୁଥିଲା। ତ ଆମେ ଜମା ଡେରି ନ କରି ସାଙ୍ଗେ ସାଙ୍ଗେ ଅଟୋରେ ବସି ପଡିଲୁ। ଆଉ ଏମିତି କିଛି ସମୟ ବସି ସାରିବା ପରେ ଆମେ ମାନେ ଫାଇନାଲି ଆସିକି ପହଞ୍ଚି ଗଲୁ ମାର୍କେଟ ପାଖରେ। ଆଉ ଯେହେତୁ ପ୍ରଥମେ ଭୋଗ କିଣିବାର ଥିଲା ସେଥିଲାଗି ଆମେ ମାନେ ଜମା ଡେରି ନ କରି ସାଙ୍ଗେ ସାଙ୍ଗେ ଚାଲିଲୁ ଭୋଗ ଦୋକାନୀ ଆଡକୁ। ଆଉ ସେଠି ପହଞ୍ଚି ମୁଁ ମୋ ପାଇଁ ଭୋଗ କିଣି ନେଲି ଯାହାର ପ୍ରାଇସ୍ ଥିଲା ମାତ୍ର 100 ଟଙ୍କା। ଆଉ ଭୋଗ କିଣି ସାରିବା ପରେ ନିଜକୁ ପବିତ୍ର କରି ମହାଦେବଙ୍କୁ ପ୍ରଣାମ କରି ସାରିବା ପରେ ଆମେ ମାନେ ଏଣ୍ଟ୍ରି କଲୁ ମନ୍ଦିର ଭିତରକୁ। ଆଉ ମନ୍ଦିରଟି ଏତେ ସୁନ୍ଦର ଥିଲା ଯେ ଆପଣ ମାନେ ନିଜେ ଦେଖି ପାରୁଥିବେ। ଆଉ ତାପରେ ଆମେ ମାନେ ଜମା ଡେରି ନ କରି ସାଙ୍ଗେ ସାଙ୍ଗେ ଚାଲିଲୁ ମହାଦେବଙ୍କ ପାଖକୁ। ଆଉ ଆମେ ଯେହେତୁ ବହୁତ ସକାଳୁ ପଳେଇ ଆସିଥିଲୁ ସେଥିଲାଗି ମନ୍ଦିରରେ ଲୋକମାନଙ୍କର ଭିଡ ଏତେ ଲାଗି ନଥିଲା। ଆଉ ଏଠିକା ମନ୍ଦିରରେ ଗୋଟିଏ ନିୟମ ଅଛି ଭାଇ ମାନେ, ଯଦି ଆପଣ ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ତ ଆପଣ ମାନଙ୍କୁ ଟିକେଟ କାଟିବାକୁ ପଡିବ। ତ ଟିକେଟ ଟି କାଟି ସାରିବା ପରେ ମୁଁ ଲାଗି ପଡିଲି ଲାଇନ ରେ। ତ କିଛି ସମୟ ଏମିତି ଲାଇନ ରେ ଲାଗି ସାରିବା ପରେ ମହାଦେବଙ୍କର ଦର୍ଶନ ହେଇଯାଇଥିଲା। ଆଉ ପ୍ରଭୁଙ୍କୁ ଦର୍ଶନ କରି ସାରିବା ପରେ ମୁଁ ମହାଦେବଙ୍କର ବିଭୂତି ଆଣି ମୁଣ୍ଡରେ ଲଗେଇ ଦେଇଥିଲି। ଆଉ ତାପରେ ପଳେଇ ଗଲି ନନ୍ଦୀ ମହାରାଜକୁ ଦର୍ଶନ କରିବା ପାଇଁ। ଆଉ ନନ୍ଦୀ ମହାରାଜଙ୍କ ପାଖରେ ଦୀପ ଜାଳି ସାରିବା ପରେ ମୁଁ ତାଙ୍କ କାନରେ ମୋର ସବୁ ଦୁଃଖ ଜଣେଇ ଦେଲି। ଆଉ ତାପରେ ସବୁ ପୂଜା ପାଠ ସାରି କରି ଆମେ ମାନେ ମହାଦେବଙ୍କ ପାଖରୁ ଯିବା ପାଇଁ ଅନୁମତି ନେଲୁ। ଆଉ ଆଜିର ଭିଡିଓ ଯଦି ଆପଣ ମାନଙ୍କୁ ଭଲ ଲାଗିଥିବ ଲାଇକ୍ ଗୋଟେ ନିହାତି କରିବେ। ତ ରହିଲି ଗାଇସ୍, ଜୟ ଶିବ ଶମ୍ଭୁ।